ବଲୁଚିସ୍ତାନରେ ବଲୁଚକୁ ସଂଖ୍ୟାଲଘୁ କରିବାକୁ କାମ କରୁଛି ପାକିସ୍ତାନ। ବାହାର ଲୋକଙ୍କୁ ବଲୁଚିସ୍ତାନରେ ବସବାସ କରାଇ ବଲୁଚମାନଙ୍କୁ ସଂଖ୍ୟାଲଘୁ କରିବାକୁ ପାକିସ୍ତାନର ଷଡ଼ଯନ୍ତ୍ର। ପାକିସ୍ତାନ ପ୍ରତି ବଢ଼ୁଛି ଅସନ୍ତୋଷ। ପାକିସ୍ତାନ ବଲୁଚିସ୍ତାନକୁ ନିଜର ଏକ ରାଜ୍ୟ ବୋଲି ମନେ କରେ ନାହିଁ, ବରଂ ଏହାକୁ ନିଜର ଏକ ଉପନିବେଶ ବୋଲି ମନେ କରେ। ପାକିସ୍ତାନର ସର୍ବାଧିକ ସମ୍ବଳ ଥିବା ଏହି ରାଜ୍ୟକୁ ଶୋଷଣ କରି ପାକିସ୍ତାନ ନିଜର ପଞ୍ଜାବ ରାଜ୍ୟରେ ବିକାଶ କାମ ଜାରି ରଖିଥିବା ବେଳେ ବଲୁଚିସ୍ତାନକୁ ପଛୁଆ କରି ରଖିଆସିଛି। ପାକିସ୍ତାନର ସେନାବାହିନୀଠାରୁ ଆରମ୍ଭ କରି ବ୍ୟୁରୋକ୍ରାସି ଯାଏ ସବୁଠି ପଞ୍ଜାବ ରାଜ୍ୟର ଲୋକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥାଏ। ବଲୁଚମାନଙ୍କର ଭୂମିକା ପାକିସ୍ତାନରେ ଅତ୍ୟନ୍ତ ନଗଣ୍ୟ ହୋଇଥିବା କାରଣରୁ ପାକିସ୍ତାନ ବିରୋଧରେ ବଲୁଚମାନଙ୍କର ଅସନ୍ତୋଷ ବହୁ ପୂର୍ବରୁ ରହିଆସିଛି। ପାକିସ୍ତାନ ବଲୁଚିସ୍ତାନରେ ଥିବା ଗ୍ୱାଦର ବନ୍ଦରକୁ ଏକ ପ୍ରକାର ଅର୍ଥ ନେଇ ଚୀନ ହାତରେ ଟେକି ଦେଇଛି। ଏବେ ଏହି ଗ୍ୱାଦର ବନ୍ଦର ଉପରେ ଚୀନର ନିୟନ୍ତ୍ରଣ ରହିଛି। ବଲୁଚିସ୍ତାନରେ ଚୀନ ଦ୍ୱାରା କରାଯାଉଥିବା ବିଭିନ୍ନ ନିର୍ମାଣ କାମ ପାଇଁ ଚୀନ ତା ଦେଶରୁ ଶ୍ରମିକ ଆଣି କାମ କରାଉଛି। ସ୍ଥାନୀୟ ବଲୁଚିମାନଙ୍କର ଜମି ଯାଉଛି, ହେଲେ ତାଙ୍କୁ କାମ ମିଳୁନାହିଁ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାକିସ୍ତାନ ବିରୋଧରେ ରାସ୍ତାକୁ ଓହ୍ଲାଉଥିବା ବଲୁଚିମାନଙ୍କୁ ପାକିସ୍ତାନୀ ସେନା ବଳପୂର୍ବକ ଉଠାଇ ନେଇଯାଇଥାଏ ଓ ପରବର୍ତ୍ତୀ ସମୟରେ ସେମାନଙ୍କର ଆଉ ପତ୍ତା ମିଳିନଥାଏ। ଏଭଳି ହଜାର ହଜାର ବଲୁଚିଙ୍କୁ ପାକିସ୍ତାନୀ ସେନା ଉଠାଇ ନେଇଛି, ଯାହାଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନାହିଁ। ତେବେ ବର୍ତ୍ତମାନ ପାକିସ୍ତାନ ବିଶେଷ ଭାବେ ପାକିସ୍ତାନୀ ସେନା ବିରୁଦ୍ଧରେ ଏକ ଅତ୍ୟନ୍ତ ଗୁରୁତର ଅଭିଯୋଗ ଆସିଛି। ପାକିସ୍ତାନୀ ସେନା ଯୋଜନାବଦ୍ଧ ଭାବେ ବଲୁଚିସ୍ତାନରେ ବଲୁଚିମାନଙ୍କୁ ସଂଖ୍ୟାଲଘୁ କରିବାକୁ ବାହାର ଲୋକମାନଙ୍କୁ ବସବାସ କରାଇବାରେ ଲାଗିଛି। ବଲୁଚିମାନଙ୍କ ବିରୁଦ୍ଧରେ କରାଯାଉଥିବା ଏହି ଷଡ଼ଯନ୍ତ୍ରରେ କେବଳ ପାକିସ୍ତାନୀ ସେନା ନୁହେଁ, ବରଂ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ମଧ୍ୟ ହାତ ରହିଥିବା ଜଣାପଡ଼ିଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି, ବଲୁଚିସ୍ତାନରେ ପଞ୍ଜାବୀ, ପସ୍ତୁନ, ମୁହାଜିର ଏପରିକି ଆଫଗାନିସ୍ତାନର ହାଜିରାମାନଙ୍କୁ ଅଣାଯାଇ ବସବାସ କରାଯାଉଛି। ଫ୍ରି ବଲୁଚିସ୍ତାନ ମୁଭମେଣ୍ଟର ସଦସ୍ୟ ତଥା ମାନବିକ ଅଧିକାର କର୍ମୀ ସବଦର ବଲୁଚ କହିଛନ୍ତି ଯେ ପାକିସ୍ତାନର ସେନା ଓ ଆଇଏସ୍ଆଇ ଚାହୁଁଛନ୍ତି ଯେ ବଲୁଚିସ୍ତାନର ମାଟିରେ ବଲୁଚିମାନେ ସଂଖ୍ୟାଲଘୁ ହୋଇଯାଆନ୍ତୁ, ତେଣୁ ସେମାନେ ବାହାରୁ ଲୋକମାନଙ୍କୁ ଆଣି ଏଠାରେ ବସବାସ କରାଉଛନ୍ତି। ଏହି ବାହାର ଲୋକମାନଙ୍କ ପାଇଁ ପରିଚୟପତ୍ରଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସୁବିଧା ପାକିସ୍ତାନ ସରକାର କରୁଛନ୍ତି। ପାକିସ୍ତାନ ସରକାରଙ୍କର ଏହି ପଦକ୍ଷେପକୁ ନେଇ ବଲୁଚିମାନେ ପୂର୍ବରୁ ମଧ୍ୟ ବିଦ୍ରୋହ କରିଛନ୍ତି ଓ ଆଗାମୀ ଦିନରେ ମଧ୍ୟ ବିଦ୍ରୋହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।